ଜାଣିଥିବେ ଯେଉଁ COVID-19 ଡ୍ୟୁଟି ବର୍ତ୍ତମାନ ପୋଲିସ ବିଭାଗ ଯେଉଁ କଡ଼ାକଡ଼ି ଭାବେ କରୁଛନ୍ତି, ତାର ଉଦାହରଣ ଯେ ମୋତି ସିଂ ନାୟକ ଯେ ହାବିଲଦାର ଅଛନ୍ତି, ସେ 24 ଘଣ୍ଟା ଡ୍ୟୁଟି କରୁଥିଲେ ସୁଦ୍ଧା ତାଙ୍କର ଗୋଟେ ଛୁଆ ଇତିମଧ୍ୟରେ ହେଇଛି ଏବଂ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆକୁ ନେଇକି ତାଙ୍କ ପଡ଼ୋଶୀମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କ ଏକ ପୁତ୍ର ସନ୍ତାନ ଲାଭ କରିଛନ୍ତି, କିନ୍ତୁ ସିଏ ଏବେ ପର୍ଯ୍ୟନ୍ତ ଦେଖିପାରିନାହାନ୍ତି। ତା ଆମ ପାଇଁ ଏବଂ ତାଙ୍କ ପାଇଁ ମଧ୍ୟ ଏକ ମାନେ ଗର୍ବର ବିଷୟ। ଡ୍ୟୁଟିରେ ଥାଇକି ମଧ୍ୟ ତାଙ୍କର ମାନେ ଯେଉଁ ଫ୍ୟାମିଲି ପାଇଁ ଟାଇମ୍ ଦେଇପାରିଲେ ନାହିଁ ତାହା ଏକ ଦୁର୍ଭାଗ୍ୟ, କିନ୍ତୁ ସେ ଯେଉଁ ଡ୍ୟୁଟି କରିଛନ୍ତି ତାହା ମାଲକାନଗିରି ପାଇଁ ଗର୍ବ ଓ ଗୌରବ। ଭଲରେ କରିଥିଲି କରୁଥିଲି ବୋଲି ଆଜି ମୋତେ ପୁତ୍ର ସନ୍ତାନ ଗଢ଼ି ମୋର ମା ଆଉ ଛୁଆ ଭଲ ଅଛନ୍ତି।